रचना बड़ी पुस्तक अध्ययन कार्यक्रम संयोजक परिचालक उपस्थापक प्रिय सत्यांत भाई एवं कार्यक्रम सह जड़ित समस्त अबा भाई मातृ संतान बृंद समस्त को नमस्कार वंदे मातरम। तेरे आज बहु प्रतीक्षित नूतन वर्षर प्रथम दिवस 2022 मसीहार प्रथम दिवस मां पाखे गभर कृतज्ञता 2020-2021 जेपरी समग्र मानव जगत उपर जो दाऊ साधि चलता 2022 एक नूतन आलोक आनीदौ नूतन चेतन आनीदौ यही एक स्वप्न आम भितर रही आसी। तेणु आज प्रथम दिवस माँ को पाखे विनम्र कृतज्ञता गीतांकर कृपा छु झाउड़ी पड़ा पृथ्वी पुणी हसी उठु ये आज पंडिचेरी पाखे आरंभ कर विभिन्न शिक्षानुष्ठान पाठचक्र रेलिंग सेन्टर सब के कार्यक्रम है तेणु कृतज्ञता छड़ा पाखे कौन अच्छी माँ को देवाई तेणु यही मर्मे आज बर्षर प्रथम दिवस मात्र चुनावी प्रथम प्राक मुहूर्त पुणि थे माँ का पाखे गभर कृतज्ञता जनाऊ प्रथम क्रिया को आगे नापी माँ को कृपा भिक्षा करुच्छे जे मात्र चुनावी चतुर्थ खंड पठन र आज हूँ सप्तदश संध्या गत सप्ताह पठन निर्यास यहीपरी गोटे विश्व सृष्टि हुए तापर प्रणय भितर ताक प्रत्याहृत करे पुणी नुआ सृष्टि हुए वर्तमान पृथ्वी और सप्तम सृष्टि पृथ्वी प्रणय भितर को लेटी जीव ना यार चिरस्थायी तथा अग्रगति लगी मनुष्य भितर संभावना की रही से असल मुहूर्त की आसी पहुंच जा मात्र पृथ्वी अवस्था जहा असल सत्य टी प्रकट करूना तथापि पृथ्वी अग्रगति अवश्य रही तेरे जावतीय मिथ्या परम सत्यर विरोधी हे असमता प्रस्थार परिणाम पुणी माँ कहती पृथ्वीर यह प्रकृत असमता अवस्था नुहे पृथ्वी विलय हो सारा एथर आग को जदि तुम्हें कौन सी गोटे शिक्षा बा गोटे नीति सूत्र खोजु जहाँ पर कि तुम्हें अपनार अग्रगति को आधारित कर रखिपार तेरे तुमको किसी मिलना धारणीटी जदि तुम्हें एपरी कौन सी गोटे शिक्षा बा गोटे नीति सूत्र खोजु जहाँ पर कि तुम्हें अपनार अग्रगति को आधारित कर रखिपार तेरे तुमको किसी मिलना अथवा आहुरी अधिक निर्भुल भाव कह तुमको हे तो आउ कौन गोटाए मिल कारण जलवायु बयस एवं सभ्यता की अनुसार जो शिक्षा दि दि जाऊ बेस अनेक परिमाण द्वंद्व आसी पहुंच पुणी थे लाइन टी तुमको हे तो आउ कौन गोटाए मिल कारण जलवायु बयस एवं सभ्यता की अनुसार जो शिक्षा टी दि जाऊ बेस अनेक परिमाण द्वंद आसी पहुंच जन व्यक्ति कह कथी भल आउ जन कह कथी खराब
ଏବଂ ଦୁହେଁଯାକ ସମାନ ନ୍ୟାୟଯୁକ୍ତ ସହିତ ଅଭୁତଭୁତ କରାଇବାର ସମକକ୍ଷ ସାମର୍ଥ୍ୟ ଦେଖାଇ ଦୁଇଟି ଯାକ କଥା କହିବେ। ତେଣୁ ଏଇଟି ଉପରେ ଭିତ୍ତି କରି ଆଦୌ କିଛି ହେଲେ ସ୍ଥାୟୀ ଭାବରେ ଗଠନ କରି ହେବ ନାହିଁ। ପରମା ଜନନୀ ପରମ କୃପା କରି ଆମର ନୀତି ସୂତ୍ରର ରହସ୍ୟକୁ ବ୍ୟକ୍ତ କରିଛନ୍ତି। ଆମ ପରମ୍ପରା ପୂର୍ବ ପିଢ଼ି ନୀତି ସୂତ୍ର ଧରି ହିଁ ଆଗକୁ ଚାଲିଥାନ୍ତି। ମାତ୍ର ନଦୀର ଯେଉଁ ପାଣିରେ ଆମେ ସ୍ନାନ କରୁ ସେଇ ପାଣିରେ ପୁଣି ଥରେ ସ୍ନାନ କରିପାରୁ କି? କରିପାରୁ ନାହିଁ। କାରଣ ନଦୀର ସ୍ରୋତ ପ୍ରବହମାନ, ପାଣିର ସ୍ରୋତ ବହି ଚାଲିଛି। ସେହିପରି ବିବର୍ତ୍ତନର ଗତି ସେଇ ଧାରାରେ ଗତି କରି ଚାଲିଛି। ସମୟର ଚକ୍ର ଆଗକୁ ଆଗକୁ ମାରି ଚାଲିଛି। ଗତକାଲିର ତାରିଖ ଆଜି ଆଉ ଆସିପାରିବ ନାହିଁ, ଗତକାଲିର ତିଥି ଆଜି ଆଉ ନାହିଁ। ସେଇ ଧାରାରେ ଦେଖାଯାଉ ଶିକ୍ଷାର ଧାରା କେତେ ବଦଳି ବଦଳି ଚାଲିଛି। ହାଇସ୍କୁଲରେ 11 ଯାଏ କ୍ଲାସ ଦିନେ ଥିଲା, ତାହା ଏବେ 10 ପର୍ଯ୍ୟନ୍ତ ହେଇଛି। ତଳ କ୍ଲାସରେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ମୁଁ ମଧ୍ୟ ଅଧ୍ୟୟନ କରିଛି ଯେ ଗଣିତରେ 100 ମାର୍କ ପାଇଁ 5 ପ୍ରଶ୍ନ ଉତ୍ତର କରିବାକୁ ପଡିବ। 6 ପ୍ରଶ୍ନ ଥିବ, 5 କରିବାକୁ ପଡିବ। ଏପରିକି ସ୍କଲାରସିପ ପରୀକ୍ଷାରେ ମଧ୍ୟ ସେଇଭଳି ପ୍ରଶ୍ନ ଥିଲା, 5 ପ୍ରଶ୍ନ କରିବାକୁ ପଡିବ। ମାତ୍ର ଆଜି 100 ମାର୍କ ପାଇଁ ଅଗଣିତ ପ୍ରଶ୍ନ, ଅସଂଖ୍ୟ ପ୍ରଶ୍ନ, 50 ଅଧିକ ପ୍ରଶ୍ନ। ହାଇସ୍କୁଲରେ ଏକଦା ଇଂରାଜୀ 200 ମାର୍କ ଥିଲା, ଏବେ 100 ମାର୍କ। ମା କହନ୍ତି ନୀତି ସୂତ୍ର ଅନୁସାରେ ଜଣେ କହିବ ଏଇ କଥାଟି ଭଲ, ଆଉ ଜଣେ କହିବ ଏଇ କଥାଟି ଖରାପ। ଆମେ ଜାଣୁ ଚାରି ପଣ୍ଡିତ ସଂସ୍କୃତରେ ପଣ୍ଡିତ ଉପାଧି ଧାରଣ କରି ଶ୍ଳୋକ ଅନୁସାରେ ନୀତି ବା ଶାସ୍ତ୍ର ମତରେ କିପରି କାର୍ଯ୍ୟ କରି ସବୁ ହଟହଟା ହେଇଛନ୍ତି। ଅର୍ଥାତ୍ କୌଣସି ନୀତି ସୂତ୍ର ସ୍ଥାୟୀ ହୋଇ ରହିପାରିବ ନାହିଁ। ପୁଣି ମା କହୁଛନ୍ତି ଜଳବାୟୁ, ବୟସ, ସଭ୍ୟତା ଅନୁସାରେ ଯେଉଁ ଶିକ୍ଷା ଦିଆଯାଉଥିବ ତାହା ଦ୍ୱନ୍ଦ୍ୱରେ ଆସି ପହଞ୍ଚିବ। ଓଡ଼ିଶା ଏକ ଗ୍ରୀଷ୍ମ ପ୍ରଧାନ ରାଜ୍ୟ, ତଥାପି ଦାରିଙ୍ଗବାଡ଼ିରେ ବରଫ ହେବା ବରଫ ପାତ ହେଲାଣି। କେବେ କେବେ ଶୀତ ଋତୁରେ ଠିକ ଠିକ ଶୀତ ହେଉନାହିଁ, ବର୍ଷା ଋତୁରେ ଠିକ ବର୍ଷା ହେଉନାହିଁ। ପଣ୍ଡିଚେରୀରେ ବର୍ତ୍ତମାନ ଯେଉଁ ଜଳବାୟୁ ରହିଛି, ମା କହିଛନ୍ତି ଭବିଷ୍ୟତରେ ଦିନେ ଏଠି ବରଫ ପଡିପାରେ। ପଣ୍ଡିଚେରୀ ଜଣେ ସ୍ଥାୟୀ ଭାବରେ ଆଶ୍ରମରେ ରହୁଥିବା ଅପା ଓଡ଼ିଶା ଆସିଥିଲେ। ତାଙ୍କର ଦେହାତ ଭୀଷଣ ବଥା ରହୁଥିଲା। ସେ ଜଣେ ଡାକ୍ତରଙ୍କ ପାଖକୁ ଗଲେ, ଡାକ୍ତର କହିଲେ ଥଣ୍ଡା ପାଇଁ ଏପରି ହେଇଛି। ମାତ୍ର ସେ ଅପା ଜଣଙ୍କ କହିଲେ ପଣ୍ଡିଚେରୀ ତ ଥଣ୍ଡା ନାହିଁ, ପଣ୍ଡିଚେରୀ ତ ଶୀତ ନାହିଁ, ମୁଁ ସେଠାରେ ରହୁଛି, ଆଉ ଥଣ୍ଡାରୁ କିପରି ତାହେଲେ ହବ? ଡାକ୍ତର ଏକା ବେଳେ ନିରାଳ ହେଇଗଲେ। ଏହାପରେ ବୟସ ଅନୁସାରେ ଯଦି ଦେଖିବା, ଟିଭିରେ ପିଲାମାନେ କାର୍ଟୁନ ଦେଖିବାକୁ ଭଲ ପାଆନ୍ତି, ବୟସ ପାଇଁ ବୟସ୍କମାନଙ୍କ ପାଇଁ ପ୍ରବଚନ ଭଜନ ଆଦି ସେମାନେ ଶୁଣିବାକୁ ଭଲ ପାଆନ୍ତି। ଯୁବକ ଯୁବତୀମାନେ ସିରିଏଲ ଦେଖିବାକୁ ଭଲ ପାଆନ୍ତି, ସିନେମାର ନାଚ ଗୀତ ସେମାନଙ୍କୁ ଛୁଉଥିଲା ବେଳେ ବଡ଼ମାନେ ନାକ ଟେକନ୍ତି। ଅର୍ଥାତ୍ ବୟସ ଅନୁସାରେ କୌଣସି ନୀତି ସୂତ୍ର କାର୍ଯ୍ୟ କରିପାରିବ ନାହିଁ। ଏହାପରେ ସଭ୍ୟତା କଥା ବିଚାର କଲେ ଆଜିକାଲି ବୋହୂମାନେ ମୁଢ଼ଣି ଦେଉନାହାନ୍ତି, ସନ୍ଧ୍ୟାବେଳେ ଗୁଡ ଧୋଇ ସମସ୍ତେ ଠାକୁର ଘରକୁ ଯାଉନାହାନ୍ତି, ବୋହୂମାନେ ଭୋରରୁ ଉଠି ଘର ଚାରିପାଖରେ ଗୋବର ପାଣି ପକାଉ ନାହାନ୍ତି। ପିଲାଟି ସଭ୍ୟତା ଶିଖିଲା ନାହିଁ, ସବୁବେଳେ ଖେଳୁଛି, କେତେବେଳେ ମିଛ କହୁଛି, ଏମିତି କେତେ ସଭ୍ୟତାର କଥା ଉଠିବ? ଅର୍ଥାତ୍ ନୀତି ସୂତ୍ର ଧରି ସ୍ଥାୟୀ ଭାବରେ କୌଣସି ଭିତ୍ତି ଗଠନ କରିହେବ ନାହିଁ। ପୁଣି ମା କହନ୍ତି ଯେ ଧର୍ମ
ସବୁଦିନ କୌଣସି ଏକ ନିୟମକୁ ସୂତ୍ରବଦ୍ଧ କରି ଚଳାଇବାକୁ ଚେଷ୍ଟା କରି ଆସିଛି। ପୁଣି ଥରେ ଲାଗିଛି, ଧର୍ମ ସବୁଦିନ କୌଣସି ଏକ ନିୟମକୁ ସୂତ୍ରବଦ୍ଧ କରି ଚଳାଇବାକୁ ଚେଷ୍ଟା କରି ଆସିଛି, ଏବଂ ସେଇ ଧର୍ମ ତୁମକୁ ବୁଝାଇ କହିଦେବାକୁ ଆସିବ ଯେ ତୁମେ ଏଇ ସୂତ୍ରଟି ଅନୁସାରେ ଚଳିବ, ତେବେ ତୁମେ ସତ୍ୟ ରହିଛ ବୋଲି ପ୍ରମାଣିତ ହେବ, ଏବଂ ଯଦି ନ ଚଳିବ ତେବେ ତୁମେ ମିଥ୍ୟା ଭିତରେ ଅଛ ବୋଲି ପ୍ରମାଣିତ ହେଇଯିବ। ମାତ୍ର ଏସବୁ ବାଟରେ କେବେ ହେଲେ କୌଣସି ସାର୍ଥକତା ମିଳିନାହିଁ, ଏବଂ ବରଂ କେବଳ ଗୁଡ଼ାଏ ଅଡୁଆର ହିଁ ସୃଷ୍ଟି ହେଇଛି। ପୁଣି ଥରେ ଲାଇନ୍ଟି ପଡୁଛି, ସେଇ ଧର୍ମ ତୁମକୁ ବୁଝାଇ କହିଦେବାକୁ ଆସିବ ଯେ ଯଦି ତୁମେ ସେଇ ସୂତ୍ରଟି ଅନୁସାରେ ଚଳିବ ତେବେ ତୁମେ ସତ୍ୟରେ ରହିଛ ବୋଲି ପ୍ରମାଣିତ ହେବ, ଏବଂ ଯଦି ନ ଚଳିବ ତେବେ ତୁମେ ମିଥ୍ୟା ଭିତରେ ଅଛ ବୋଲି ପ୍ରମାଣିତ ହୋଇଯିବ। ମାତ୍ର ଏସବୁ ବାଟରେ କେବେ ହେଲେ କୌଣସି ସାର୍ଥକତା ମିଳିନାହିଁ, ଏବଂ ବରଂ କେବଳ ଗୁଡ଼ାଏ ଅନୁଆର ହିଁ ସୃଷ୍ଟି ହୋଇଛି। ଧର୍ମ କଥା କହିବାକୁ ଯାଇ ମା କହୁଛନ୍ତି, ଧର୍ମ ସବୁଦିନ କୌଣସି ନା କୌଣସି ନିୟମ ଭିତରେ ବାନ୍ଧି ସୂତ୍ରବଦ୍ଧ କରିବାକୁ ଚେଷ୍ଟା କରିଛି। କୌଣସି ପ୍ରକାର ପୂଜା ନ ସରିବା ପର୍ଯ୍ୟନ୍ତ ଅନ୍ନ ଜଳ ସ୍ପର୍ଶ ନିଷେଧ। ଇ ଗୋଟେ ଗୋଟେ ନୀତି, ଧର୍ମରେ ଭିନ୍ନ ଭିନ୍ନ ବସ୍ତ୍ର ପିନ୍ଧିବାକୁ ପଡିବ। କେଉଁ ଧର୍ମରେ ଗେରୁଆ ବସ୍ତ୍ର ପିନ୍ଧିବାକୁ ହେବ, କେଉଁଥିରେ ଧଳା ପୋଷାକ ପିନ୍ଧିବାକୁ ହେବ, କେଉଁଥିରେ ହଳଦିଆ ରଙ୍ଗର ପୋଷାକ ପିନ୍ଧିବାକୁ ହେବ, କେଉଁଠାରେ ଚିତା ଚୈତନ୍ୟ ମାରିବାକୁ ହେବ, କେଉଁଥିରେ ମା ଧରିବାକୁ ହେବ, କେଉଁଥିରେ ତିଳକ ମାରିବା, କେଉଁଥିରେ ଲଣ୍ଡା ହେବାକୁ ହେବ, ଏହିପରି ଆଚରଣ କଲେ ସେଇ ଧର୍ମଟି ସାଧନ ହେବ ଏବଂ ସତ୍ୟ ରହିଛ ବୋଲି ପ୍ରମାଣିତ ହେବ। ଯଦି ଏହି ପଦ୍ଧତିଟିକୁ ତୁମେ ଗ୍ରହଣ ନ କର ତେବେ ତୁମେ ମିଥ୍ୟା ମଧ୍ୟରେ ରହିଛ, ଏହାଦ୍ୱାରା ସାର୍ଥକତା କିଛି ମିଳିନାହିଁ, ବରଂ ଅଡୁଆ ପରେ ଅଡୁଆ ସୃଷ୍ଟି ହେଇଛି। ତେଣୁ ଏ ପର୍ଯ୍ୟନ୍ତ ସଂସାରରେ ଧର୍ମ ଏଇଭଳି ଭାବରେ ତା ଧାରାରେ ଅଗ୍ରଗତି କରି କରି ଆସିଛି, ଏବଂ ଏବେ ପର୍ଯ୍ୟନ୍ତ ସେହିପରି ଧାରା ଦେଖାଯାଉଛି, ଯାହାକି ସଂସାରର ଅବସ୍ଥା ବା ଗତି କୋଉ ଆଡ଼କୁ ଯାଉଛି ଆମେ ଜିଜ୍ଞାସା କଲେ ନିଶ୍ଚୟ ବୁଝିପାରିବା। ମୋ ସହିତ ପଣ୍ଡିଚେରୀ ଜଣେ ଯାଇଥିଲେ, ଜଣେ ବ୍ରାହ୍ମଣ ଲୋକ ମୋ ସହିତ ଯାଇନଥିଲେ, ସେ କଟକକୁ ଯାଇଥିଲେ, ଚିହ୍ନାପରିଚୟ ହେଲେ, ଅତିଥି ଭବନରେ ଗୋଟିଏ ଲଜରେ ରହୁଥିଲେ। ସେ ଚିତା ଚୈତନ୍ୟ ମାରୁଥିଲେ, ଜୟ ମା ଦୁର୍ଗା ସବୁବେଳେ କହୁଥିଲେ, ବ୍ରାହ୍ମଣ ଲୋକ ଆଉ ବୈରିକ ବସ୍ତ୍ର ପିନ୍ଧୁଥିଲେ। କିନ୍ତୁ ଯେତେବେଳେ ମୁଁ ପଢୁଥାଏ ଖାଇ ଆସିଲା ପରେ କିଛି ବହି, ସେ ତାଙ୍କୁ ଶୁଣିଥାନ୍ତି ଏବଂ ମୋତେ ପଚାରୁଥାନ୍ତି, ଏବଂ କିଛି କଥା ଆମ ଭିତରେ ଆଲୋଚନା ହୋଇଥାଏ, ଏବଂ ସେ କଥା ଶୁଣିଲା ପରେ ସେ ତାଙ୍କର ସେ ବୈରିକ ବସ୍ତ୍ର ରଖିଦେଲେ, ଧୋତି ପଞ୍ଜାବୀ ପିନ୍ଧିଲେ, ସୀତା ଚୈତନ୍ୟ ଆଉ ମାଇଲେ ନାହିଁ, ଜୟ ମା ଦୁର୍ଗା ବଦଳରେ ଜୟ ମା କହିଲେ। ତେଣୁ କଥାଟି ଏହିପରି, ଆମେ ଧର୍ମ ଭିତରେ ବାନ୍ଧି ହେଇଯାଉ, ଧର୍ମ ସେଇ ଧର୍ମ ଭିତରେ ସେଇ ଧାରାରେ ନ ରହିଲେ ମା କହୁଛନ୍ତି ତୁମେ ସତ୍ୟ ଭିତରେ ନାହ, ତୁମେ ସତ୍ୟରେ ବିଚ୍ୟୁତ ହେଲ। ତେଣୁ ସଂସାର ଏଇଭଳି ଭାବରେ ଗତି କରି ଚାଲି ଆସିଛି। ପୁଣି ମା କହୁଛନ୍ତି, ମାର୍ଗଦର୍ଶକ ହେଲା ଭଳି କେବଳ ଯଥାର୍ଥରେ ଗୋଟିଏ ମାର୍ଗଦର୍ଶକ ରହିଛି, ତାହା ହେଉଛି ତୁମ ଅନ୍ତର ଭିତରେ ଥିବା ମାର୍ଗଦର୍ଶକ। ସେଇ ମାର୍ଗଦର୍ଶକକୁ କଦାପି ମାନସିକ ଚେତନାଟିର ବାଟ ଦେଇ ଯିବାକୁ ପଡେ ନାହିଁ। ପୁଣି ଥରେ ପଡୁଛି, ମାର୍ଗଦର୍ଶକ ହେଲା ଭଳି କେବଳ ଯଥାର୍ଥରେ ଗୋଟିଏ ମାର୍ଗଦର୍ଶକ ରହିଛି, ତାହା ହେଉଛି ତୁମ ଅନ୍ତର ଭିତରେ ଥିବା ମାର୍ଗଦର୍ଶକ।
से मार्ग दर्शक को कदापि मानसिक चेतनाटी बाट दे पड़े ना कहती तुम अंतर ही तुम मार्गदर्शक तुम चैत्य सत्ता ही तुम मार्गदर्शक जहाँ पर मानसिक पथ बा मन उद्भ्रांत बाट दे पड़ता ना आश्रम रही गंगाधर जी जी माँ के प्रति अति उन्मीत से भीतर ही साइकिक बीन मार्गदर्शक से बार बार आश्रम को चली आसुले पाख लेकिन जुआ घर थी पर लोक आस कम्प्लेन कले आश्रमार्थी मान को आश्रम विषय अनेक बुझा सुझा कले पा को नहीं जाते तथापि पाटी शनिवार रविवार चली आसुला अर्थात जो कथा माँ कहते तुम अंतर भितर से मार्गदर्शक ही अच्छा चेन्नई जन उकल प्रत्येक शनिवार रविवार आस आश्रम विभिन्न कर्म जोग दे धन्य मन कर जीवन को सार्थक मन कर सही समय जी किसी कल आसी जाए ताले सी खूब विरक्त हो पड़ुले से कहते कहीं मरी जा अर्थात आश्रम दिव्य परिसर छाड़ जावा चैत्य पुरुष आद चाहू ना तेणु तथापि आमको बुझाक हम पूरी माँ कहती ये कथि अत्यंत स्वाभाविक जे जदि पा एक ध्वंसकारी शिक्षा लाभ करने को बाध्य हुए तेरे से आपणा भितर रही क्षुद्र यथार्थ संपद टी निर्वापित कर पक अधिकर अधिक कठोर भाव चेष्टा कर लगी कथाटी अत्यंत स्वाभाविक जे जदि पा एक ध्वंसकारी शिक्षा लाभ करने को बाध्य हुए तेरे से आपणा भितर रही क्षुद्र यथार्थ संपद टी निर्वापित कर पक अधिक अधिक कठोर भाव चेष्टा कर लगी अनेक समय आपणार ही कार्यटी से उत्तम भाव सफल हो सहित आपणार जावतियों संजोग को हर बस संगे संगे भल और मंद भितर रही पार्थक्य टी अनुभव करिवारो सामर्थ्य टी सी हर बस मुही कारण ही बार बार एत अधिक जोर दे कथा कहि मुझे जे से शैशव समय पा शिक्षा देवा उचित मुही कारण ही बार बार एत अधिक जोर दे कथा कहि मुझे से शैशव समय पा शिक्षा दिजा उचित माँ एथर पाटी शिक्षा कथा उठाई पुणी शैशव अवस्था सुतरां पाटी जदि उपयुक्त शिक्षा न पाई तेरे फलाफल निश्चय मंद आड़क जीव माँ कहते ध्वंसकारी शिक्षा लाभ करने को बाध्य हुए आम जदि दुर्योधन शैशव अवस्था कथा विचार करवा पिलावस्था जो शिक्षा प्राप्त होता अहंकारी दुराचारी अत्याचारी करा पिता अंध माँ मध्य पटी बांधी अंधुणी मात्र मातृ सकु बाल्यवस्था ही भितर हराहर विष भरी जे पांडव मैंने तुम शत्रु से छड़े बड़े कौशल राज्य विताड़ित करने को नचे मारिदेव पर भीम को विश्वलोक देवा जतगृह पुरी मारिवार योजना आदि कि भयंकर रूप नहीं पृथ्वी अन्य एक कलंकित महाभारत युद्ध भाव संगठित होता छत्रपति शिवाजी कथा जी आम विचार करवा
ତାଙ୍କ ମା ବାଲ୍ୟକାଳରୁ ବୀରମାନଙ୍କର କାହାଣୀ କହୁଥିଲେ, ସତ୍ ଶିକ୍ଷା ଦେଉଥିଲେ, ଫଳରେ ତାଙ୍କ ବୀରତ୍ୱର ଗାଥା ଆମେ ସମସ୍ତେ ଜାଣୁ। ତାଙ୍କ ବୀରତ୍ୱ ତଥା ଦାତିତ୍ୱ ତ୍ୟାଗରେ ପ୍ରବଳ ପ୍ରତାପୀ ଆଉରଙ୍ଗଜେବ ମଧ୍ୟ ପରାଜିତ ହୋଇଥିଲେ। ଅତଏବ ଯାହା କୁହାଯାଏ ଯେ ଯାହା ହୁଏ ନାହିଁ ବାଳକାଳେ ତାହା ହୁଏ ନାହିଁ କାଳେ କାଳେ। ମା ମଧ୍ୟ ତେଣୁ ଶୈଶବ ଶିକ୍ଷା ଉପରେ ଯଥେଷ୍ଟ ଜୋର ଦେଇଛନ୍ତି। ପୁଣି ମା କହନ୍ତି ଯେ ପୃଥିବୀର ଅନ୍ତର ଭିତରେ ରହିଛି, ଏ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ବିଦ୍ୟମାନ ରହିଛି, ଏବଂ ସେମାନେ ଏହି ପୃଥିବୀ ଓ ଏହି ବିଶ୍ୱ ବ୍ରହ୍ମାଣ୍ଡ କେବଳ ସେଇ ସତ୍ୟର ଏକ କରଣ ହିସାବରେ ହିଁ ବିଦ୍ୟମାନ ରହିଛନ୍ତି। ପୁଣି ଥରେ ପଡୁଛି ଯେ ଅନ୍ତର ଭିତରେ ଏକ ସତ୍ୟ ବିଦ୍ୟମାନ ରହିଛି, ସେଇମାନଙ୍କର ଅନ୍ତର ଭିତରେ ରହିଛି, ଏଇ ପୃଥିବୀର ଅନ୍ତର ଭିତରେ ରହିଛି, ଏଇ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ବିଦ୍ୟମାନ ରହିଛି, ଏବଂ ସେମାନେ ଏଇ ପୃଥିବୀ ଓ ଏଇ ବିଶ୍ୱ ବ୍ରହ୍ମାଣ୍ଡ କେବଳ ସେଇ ସତ୍ୟର ଏକ କରଣୀ ହିସାବରେ ହିଁ ବିଦ୍ୟମାନ ରହିଛନ୍ତି। ଏଥର ମା ସତ୍ୟର ଉଦ୍ଘୋଷଣ କରିଛନ୍ତି, ଅନ୍ତର ଭିତରେ ଏକ ସତ୍ୟ ବିଦ୍ୟମାନ, ପୁଣି ପୃଥିବୀର ଅନ୍ତର ଭିତରେ, ପୁଣି ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ସତ୍ୟ ବିଦ୍ୟମାନ ରହିଛି। ଅଥଚ ମା ଏକଥା କହିଥିଲେ ପୃଥିବୀରେ ସତ୍ୟ ନାହିଁ, ମିଥ୍ୟାଚାର ବ୍ୟାପି ଯାଇଛି। ତେଣୁ ତାଙ୍କର ବାଣୀଟି ଅଛି, ଓ ଟ୍ରୁଥ କମ୍ ଆଣ୍ଡ ମ୍ୟାନିଫେଷ୍ଟ, ହେ ସତ୍ୟ ତୁମେ ଆସ ଏବଂ ଅଭିବ୍ୟକ୍ତ ହୁଅ। ପୁଣି ମା ନବବର୍ଷ ମାନଙ୍କରେ ସତ୍ୟ ଉପରେ ଅନେକ ବାର ବାଣୀମାନ ଦେଇଛନ୍ତି ଯେ 1965 ମସିହାରେ ମା ନବବର୍ଷରେ ଯୋଉ ବାଣୀଟି ଦେଇଥିଲେ ଯେ ପରମ ଦିବ୍ୟ ସତ୍ୟର ଆବିର୍ଭାବକୁ ସେ ପ୍ରତ୍ୟକ୍ଷ ରୂପେ ସଂସାରରେ ଆସିବା ଉପଲବ୍ଧ କରି ଘୋଷଣା କରିଥିଲେ, ସାଲ୍ୟୁଟ ଟୁ ଦ ଆଡଭାନ୍ସ ଅଫ ଟ୍ରୁଥ, ସତ୍ୟର ଆଗମନୀକୁ ପ୍ରଣାମ। 1966 ମସିହା ନବବର୍ଷ ବାଣୀରେ ଶ୍ରୀ ମା ଘୋଷଣା କରିଥିଲେ, ଲେଟ୍ ଅସ୍ ସର୍ଭ ଦ ଟ୍ରୁଥ, ଚାଲ ଆମ୍ଭେମାନେ ସତ୍ୟର ସେବା କରିବା। ପୁଣି 1967 ମାଙ୍କର ଘୋଷଣା ଥିଲା ନବବର୍ଷରେ, ମେନ୍ କଣ୍ଟ୍ରିଜ କଣ୍ଟିନେଣ୍ଟ ଦ ଚଏସ୍ ଇଜ୍ ଇମ୍ପାରେଟିଭ, ଟ୍ରୁଥ ଅର୍ ଏବିସ୍, ମାନବ ଦେଶ ଓ ମହାଦେଶ ସଫଳ ବାଛି ନେବା ଅନିବାର୍ଯ୍ୟ, ସତ୍ୟ ଅଥବା ରସାତଳ। ତେଣୁ ମା ସତ୍ୟ କିପରି ଘୋଷଣା କରିଛନ୍ତି, ପୁଣି ମା କହନ୍ତି ଯେ ଯଦି ତାହା ସେହିପରି ଭାବରେ ବିଦ୍ୟମାନ ନଥାନ୍ତା, ତେବେ ପିଲାଟିର ମଧ୍ୟ କୌଣସି ସ୍ଥାୟୀ ଅସ୍ତିତ୍ୱ ରହନ୍ତା ନାହିଁ। ବର୍ତ୍ତମାନ ସେ ଯେତିକି ଅଳ୍ପ କେତେ ବର୍ଷ ଲାଗି ରହୁଛି ସେତିକି ମଧ୍ୟ ରହିପାରନ୍ତା ନାହିଁ, ଏବଂ ସବୁକିଛି ଯେମିତି ଜନ୍ମ ଲାଭ କରନ୍ତା ସଙ୍ଗେ ସଙ୍ଗେ ସେମିତି ବିନଷ୍ଟ ହେଇଯାଉଥାନ୍ତା, ଏବଂ ଏହା ହିଁ ବିଶ୍ୱ ବ୍ରହ୍ମାଣ୍ଡର ପ୍ରକୃତ ଭିତ୍ତି ରହିଥିବାରୁ ଭିତ୍ତି ହୋଇ ରହିଥିବାରୁ ଏହା ଏକ ଅତ୍ୟନ୍ତ ସ୍ୱାଭାବିକ କଥା ଯେ ଏହାର ବିଜୟ ଉଦ୍ଘୋଷିତ ହେବ। ଏବଂ ଯାହା କିଛି ତାହାର ବିରୋଧ କରିବାର ଲାଗିଛି ତାହା କଦାପି ଏହି ଭିତ୍ତି କିପରି ସ୍ଥାୟୀ ହୋଇ ରହିପାରିବ, କାରଣ ସେଇ ଭିତ୍ତିଟି ହେଉଛି ପରମ ତତ୍, ସେଇ ଶାଶ୍ୱତ ପରମ ସମ୍ପଦଟି ହିଁ ବିଶ୍ୱ ବ୍ରହ୍ମାଣ୍ଡର ଭିତ୍ତି ରୂପେ ପ୍ରତିଷ୍ଠିତ ହୋଇ ରହିଛି, କାରଣ ସେଇ ଭିତ୍ତିଟି ହେଉଛି ପରମ ତତ୍,
সেই শাশ্বত পরম সম্পদটি হি বিশ্ব ব্রহ্মাণ্ডর ভিত্তি রূপে প্রতিষ্ঠিত হয়ে রয়েছে। মা কহন্তি সেই সত্যটি নথিলে কৌশি স্থায়ী অস্তিত্ব রহন্তা নাই, এই বিশ্ব ব্রহ্মাণ্ডর প্রকৃত ভিত্তি এবং ইহার বিজয় অবশ্যম্ভাবী, আৰু ইয়াৰ বিৰোধী শক্তি কেৱেবি সফল হৈ পাৰিব নাই, কাৰণ সেই ভিত্তিটি হৈছে পৰম সত্য, পৰম সত, শাশ্বত পৰম সম্পদ। তেণু মা সত্য উপৰি বিশ্লেষণ কৰি এই কথা গুড়িক আম আগৰে অতি পৰিষ্কাৰ ভাৱেৰে বর্ণনা করে চলছেন। অবশ্য কথা সত্য যে এখানে কোনো পিলাগর যাই দার্শনিক ব্যাখ্যমান বক্ষণার আদৌ কোনো প্রশ্ন উঠে না, মাত্র এ কথা মধ্যে সত্য যে তাকে এক প্রকার অন্তর্গত ভরসা, অন্তর্গত সন্তোষ এবং বেড়ে বেড়ে অন্তর্গত আনন্দর অনুভূতি বেশ দিয়া যাই পারিব। তা ভিতরে এই যে অত্যন্ত নীরব ছোট সম্পদটি বিরাজিত রয়েছে তাহারি নির্দেশটিকে মানুষ বেড়ে সে যে সেই নির্ভর সন্তোষ এবং আনন্দ অবশ্যই পাইপারিব তাহাকে সেই কথা অবশ্যই বুঝাই দিয়া যাই পারিব। প্রকৃতরে যেমন কথা পূর্ণাঙ্গ শিক্ষাকেন্দ্র মানকের প্রায় কথাটি ঘটে যে পিলাটিকে এইভাবে কথা কুহযাব না যে যা কি তা উপরে কিছু প্রকার গোটে বিদ্রুপাত্মক মনোভাব সৃষ্টি করব বা ভয়ের মনোভাব সৃষ্টি করব। মা সেই কথা বুঝবাকে চেষ্টা করছেন যে অন্তর্গত ভরসা, অন্তর্গত সন্তোষ, অন্তর্গত আনন্দ এই সমস্ত অনুভূতি তাকে বেশ সুন্দর ভাবে উদাহরণ মাধ্যমে দিয়া যাই পারে এবং এই তার জীবনের পাঠ হওয়া দরকার, তাকে নিয়ে সে অগ্রগতি করব এবং তার জীবনের সেই অসল সত্যকে সে আবিষ্কার করেপারিব। তেমন এই কথাটি মা এইভাবে আমার ভাবে আমার পাখে ব্যক্ত করেছেন, মাঙ্ক পাখে গভীর কৃতজ্ঞতা এবং আজির প্রশ্নকে মু এটি রাখিবি। সমস্ত বিনম্র ধন্যবাদ, কৃতজ্ঞতা।